ଜୀବନର ଗତିପଥରେ ଏ ବେଦରଦୀ ସମୟ କେଉଁ ମୁହୂର୍ତ୍ତରେ ମୋଡ଼ ସୃଷ୍ଟି କରିଦିଏ କେବେ ଜଣାପଡ଼େ ନାହିଁ। ସମୟ ଚକ ଘୁରୁଛି ଆଉ ସଭିଙ୍କୁ ସ୍ମୃତିର ଡୋରିରେ ବାନ୍ଧି ରଖିଛି। ସେ ସ୍ମୃତି କେବେ ହସାଉଛି ତ ପୁଣି କେବେ କନ୍ଦାଉଛି। ସେଇ ହସ ଲୁହ ଭରା ଜୀବନକୁ ନେଇ ଆସିଥିଲି ଏ ମହାବିଦ୍ୟାଳୟକୁ କିଛି ସ୍ମୃତି ସାଉଁଟିବା ପାଇଁ। ସେ ତ ମହାବିଦ୍ୟାଳୟ ନଥିଲା, ଥିଲା ମୋର ପରିଚୟ, ମୋ ଘର ଆଉ ଡିପାର୍ଟମେଣ୍ଟ। ସତେ ଯେପରି ମୋ ପରିବାର। ସବୁ ଷ୍ଟାଫ୍ ଆଉ ଛାତ୍ରଛାତ୍ରୀମାନେ ହେଲେ ପରିବାରର ଜଣେ ଜଣେ ସଦସ୍ୟ। ଡିପାର୍ଟମେଣ୍ଟର ମୁଖ୍ୟ ନୁହେଁ ତ ଘରର ମୁରବୀ ପରି ଲାଗେ। ମୁଖ୍ୟ ହିସାବରେ ସବୁ ଦାୟିତ୍ୱ ମୁଣ୍ଡ ଉପରେ ଥିଲେ ବି ଷ୍ଟାଫ୍ ଆଉ ପିଲାମାନଙ୍କ ଦ୍ୱାରା ସବୁ କାମ ହାଲକା ହେଇଯାଏ। ସତରେ ସମୟ କେତେ ଶୀଘ୍ର ପରିବର୍ତ୍ତନ ଘଟାଇଦେଲା। ଜୀବନଶୈଳୀରେ ପରିବର୍ତ୍ତନ ସହିତ ସ୍ଥାନର ବି ପରିବର୍ତ୍ତନ ହେଲା। ସମୟ ଡଙ୍ଗାର ନାଉରୀ ସାଜିଲି ଆଉ ସ୍ମୃତିର ଆହୁଲା ମାରି ମୁଁ ନଦୀର ସେ କୂଳରୁ ଏ କୂଳକୁ ଚାଲି ଆସିଲି ସିନା, ହେଲେ ନଦୀର ସେ ଆର କୂଳରେ ଛାଡ଼ି ଆସିଲି କେତେ ସ୍ନେହ, କେତେ ସ୍ମୃତି ଆଉ କେତେ ଭଲ ପାଇବା। ରାତି ପାହିଗଲା, ସକାଳ ହୋଇଲା, ନିୟତିର ଏଇ ବିଧି। 60 ପୁରିଲା, ଅବସର ହେଲା, ସରିଗଲା ମୋର ବୃତ୍ତି। ସମୟ ହୋଇଲେ ଘଣ୍ଟି ବାଜୁଥିବ ଶ୍ରେଣୀକକ୍ଷ ଯିବା ପାଇଁ। ମୁଁ ତ ନଥିବି ଶ୍ରେଣୀକକ୍ଷଠାରେ, ଥିବି ମୋର ଘରେ ଯାଇ। ଘରେ ବସିଥିଲେ ମନେ ପଡ଼ୁଥିବ କ'ଣ ଚାଲିଥିବ ସେଇଠି। ପରିବାରକୁ ମୁଁ ଏତେ ଦୂରେ ଛାଡ଼ି ଆଜି ନିଶ୍ଚିନ୍ତାରେ କେମିତି ବସିଛି ଏଇଠି। ପିଲାମାନଙ୍କର ଦରଦୀ କଣ୍ଠରେ କରୁଥିଲେ କେତେ ଅଭିଯୋଗ। ଅନ୍ୟ କାମକୁ ମୁଁ ପଛରେ ପକାଇ ସମାଧାନ କରେ ଯାଇ ଆଗ। ଯେତେ ସମାଧାନ କରୁଥିଲେ ମଧ୍ୟ ଏହିପରି ହୁଏ ନୀତି। ବୁଝାଇ ସୁଝାଇ କହୁଥିଲି ତାଙ୍କୁ, ମଣିଷ ପରି ମଣିଷଟେ ହେଲେ ଅର୍ଜନ କରିବ କେତେ ଯଶ, କେତେ ଖ୍ୟାତି। ଶେଷ ନାଟକର ଆଜି ଶେଷ ରାତି, ପଡ଼ିଗଲା ଆଜି ଯବନିକା। ରାତି ପାହିଗଲେ ନୂଆ ନାଟକରେ ସାଜିବି ମୁଁ ନୂଆ ଅଭିନେତା। ଅଭିନୟ ସାରି ବିଦାୟ ନେଉଛି, ମନେ ପକାଉଥିବ ନୀତି। ମନେ ନ ରଖିଲେ କଥା ସରିଯିବ, ଏଇଠି ହୋଇବ ଇତି, ଏଇଠି ହୋଇବ ଇତି। ସାର୍, ବିଜୟ ସାର୍। ନାଁ ଯେମିତି କାମ ବି ସେମିତି। କଲେଜର ହେଉ ବା ଡିପାର୍ଟମେଣ୍ଟର କୌଣସି କାମରେ ସେ ଅପରାଜୟ ନୁହନ୍ତି। ସବୁ କାମରେ ସେ ବିଜୟର ଟୀକା ପିନ୍ଧନ୍ତି। ସମସ୍ତଙ୍କୁ ଏକା ସାଙ୍ଗରେ ନେଇ ଆଗକୁ ବଢ଼ିବା ହେଉଛି ତାଙ୍କ ଉଦ୍ଦେଶ୍ୟ। ଆମମାନଙ୍କର ସ୍ନେହ, ପ୍ରେମ, ଭଲ ପାଇବା ତାଙ୍କୁ ଆୟୋନିକ ବଣ୍ଡ ପରି ବାନ୍ଧି ରଖିଥିଲା, ବାନ୍ଧି ରଖିଛି ଆଉ ବାନ୍ଧି ରଖିଥିବ ମଧ୍ୟ ଏ ସମ୍ପର୍କ ଡୋରିରେ। ସାର୍ ଆଉ ଆମମାନଙ୍କ ଭିତରେ ଥିବା କେମିଷ୍ଟ୍ରି ସତରେ ବହୁତ ନିଆରା। ସେ କ୍ରୋମିୟମ୍ ପରି ଉପରୁ ଯେତେ କଠିନ, ସିଜିୟମ୍ ପରି ଭିତରୁ ସେତେ ନରମ ହୋଇଥାନ୍ତି। ସେ ତାଙ୍କ ଜ୍ଞାନ ରୂପକ ଲୋନ୍ ପେୟାରକୁ ଆମମାନଙ୍କ ମଧ୍ୟରେ ବାଣ୍ଟି ଆମକୁ ବେଞ୍ଜିନ୍ ପରି ସ୍ଥିର କରିବାର ଆପ୍ରାଣ ଉଦ୍ୟମକୁ ଆମେ ସଲାମ କରୁଛୁ। ସାର୍ ଯେତେବେଳେ କ୍ଲାସ୍ ନିଅନ୍ତି, ତାଙ୍କ କଥା ସହିତ ହଜିଯାଉ ଆମେ ଅଲଗା ଦୁନିଆରେ। ପାଠ ସହିତ ଥାଏ କେତେ କାହାଣୀ ଆଉ କେତେ ନୀତି ଶିକ୍ଷା। ଯେତେବେଳେ ସାର୍ ଡିପାର୍ଟମେଣ୍ଟରେ ବସିଥାନ୍ତି, ସବୁ ଷ୍ଟାଫ୍ ମାନେ ବି ସାର୍ଙ୍କ କଥା ସହିତ ତାଳ ଦେଇ ଆରମ୍ଭ କରିଦିଅନ୍ତି କେତେ ହସ ଖୁସି ଆଉ କେତେ ବାର୍ତ୍ତାଳାପ। ସତରେ ସାର୍, ଆପଣଙ୍କ ଅନୁପସ୍ଥିତି ସମସ୍ତଙ୍କ ମନରେ କୋହର ଲହଡ଼ି ସୃଷ୍ଟି କରିଦେବ। ଆପଣ ଯେଉଁଆଡ଼େ ଗଲେ ବି ଆମେ ଆପଣଙ୍କୁ ସବୁବେଳେ ଖୋଜି ବୁଲୁଥିବୁ ନ୍ୟୁକ୍ଲିଓ ଫାଇଲ୍ ପରି। ଆପଣଙ୍କୁ ଝୁରି ଝୁରି ମନେ ପକାଉଥିବ ଏଇ କଲେଜ, ଏଇ କେମିଷ୍ଟ୍ରି ଡିପାର୍ଟମେଣ୍ଟ, ଏଇ ପ୍ରାକ୍ଟିକାଲ ଲ୍ୟାବ୍ ଆଉ ସେଥିରେ ଥିବା କେମିକାଲର ପ୍ରତିଟି ବୁନ୍ଦା। ଝୁରିବ ଏଇ କ୍ଲାସରୁମ୍, କଲେଜର ସବୁ ଷ୍ଟାଫ୍ ଆଉ ସବୁ ଛାତ୍ରଛାତ୍ରୀ। ଆଉ ଝୁରି ଝୁରି ଦୋଷ ଦେଉଥିବେ କେବଳ ସମୟକୁ। ହଁ, କେବଳ ସମୟକୁ। We will miss you sir, miss you very much.
ତୁଠେ ଯିଏ ପାଦ ଦେଇଥିଲା ଏ ନଈର ତୁଠେ ଯିଏ ପାଦ ଦେଇଥିଲା ମିଛର ହିସାବ ଖାତା ଯାଇଛି ତା ଚିରି ସମୟ ହାତରେ ଡୋରି ହୋ ସମୟ ହାତରେ ଡୋରି জীবনঠু দিনে জিয়ে মাগিনি পাউনা জীবনঠু দিনে জিয়ে মাগিনি পাউনা মଣିষর মুখা দেখি যায় সিয়ে হারে সময় হাতরে ডোরি সময় হাতরে ডোরি সুও ঠেলি নিয়ে না কেবে গুড় ছুঁড়ে সুও ঠেলি নিয়ে না কেবে গুড় ছুঁয়ে ছাই আলু খেଳରେ ଯାଇଛି কেশরে সময় হাতরে ডোরি হো সময় হাতরে ডোরি ভুল ঠিক সত মিছ ভুল যায় কিয়ে ভুল ঠিক সত মিছ ভুল যায় কিয়ে রাম নাম ডাকে নীতি পঞ্জুরি রে সারে সময় হাতরে ডোরি হো সময় হাতরে ডোরি সময় হাতরে ডোরি হো সময় হাতরে ডোরি।